ମନକୁ ଛୁଇଁଲାଣି କରୋନା ଭୟ, ଚିନ୍ତା ବଢ଼ାଇଲାଣି ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍, ପୁଣି ଲାଗୁ ହେଲାଣି କରୋନା ଗାଇଡ୍ଲାଇନ୍। ରାଜ୍ୟରେ କୋଭିଡ୍ ସ୍ଥିତି ଆୟତ୍ତରେ ଥିବାବେଳେ କିନ୍ତୁ ଲୋକଙ୍କ ମଧ୍ୟରେ ଆଉ ଦେଖିବାକୁ ମିଳୁନି କୋଭିଡ୍ ସଚେତନତା। ମାସ୍କ ପିନ୍ଧିବା ଲୋକେ ସତେ ଯେମିତି ଭୁଲିଗଲେଣି। ଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଚିତ୍ର, ନା ଅଛି ସାମାଜିକ ଦୂରତା ନା ଅଛି ମାସ୍କ। କିଛି ଲୋକ ମାସ୍କ ପିନ୍ଧିଛନ୍ତି ହେଲେ ନାକ ତଳେ, ପଚାରିଲେ କିଏ କହୁଛି ତରତର ଭୁଲି ଯାଇଛି ତ କିଏ ଅଣନିଶ୍ୱାସୀ ଲାଗୁଛି କହି ଏଡ଼ାଇ ଯାଉଛନ୍ତି। ତେବେ ଏମିତି ଅମାନିଆଙ୍କୁ ସଜାଡ଼ିବା ପାଇଁ କଟକରେ ଚଢ଼ାଉ କରିଛି ପୋଲିସ। ଦୟାକରି ସମସ୍ତ ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହନ୍ତୁ, ଏବଂ ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି ଦୟାକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅମାନିଆଙ୍କଠାରୁ ପୋଲିସ ଜରିମାନା ଆଦାୟ କରିବା ସହ ମାସ୍କ ପିନ୍ଧାଇ ସଚେତନ କରିଛି। ଡର ଅଛି, ମାସ୍କ ଅଛି, ମାସ୍କ ଅଛି, ଗାଡ଼ି ଚଲାଉଥିଲି ତ ମୁଁ କୁଆଡ଼ୁ ଓହ୍ଲେଇନି, ତେଣୁ ମାସ୍କ ଦେଇନି, ଯେଉଁଠୁ ଅଫିସକୁ ଯିବି ମାସ୍କ ଦେବି। ଆଉ ଲୋକମାନେ ଯେହେତୁ ଭ୍ୟାକ୍ସିନ୍ ନେଇଯାଇଛନ୍ତି ଟିକେ ଆଉ ଖାମଖିଆଲି ହେଉଛନ୍ତି, ସେ ପିନ୍ଧୁନାହାନ୍ତି। ତ ସମସ୍ତେ ମାସ୍କ ପିନ୍ଧିବା କଥା, ଆଉ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେଇଟା ତାଙ୍କର ନିଜର, ହଁ ପୋଲିସ କାହାର ଖରାପ ଚାହୁଁନି କିଛି ଇଏ କରୁନି। ଡର ତ କମିବା କଥା ନୁହେଁ, କିନ୍ତୁ ଯଦି ଲୋକଙ୍କ ଡର କମିଯାଇଥିବ ସେଇଟା ତାଙ୍କ ପାଇଁ କ୍ଷତିକାରୀ। ଓମିକ୍ରନ୍ ଆସିଛି ପ୍ରାୟତଃ ପାଖାପାଖି 21ଟା କଣ୍ଟ୍ରିକୁ ସେଇଟା ଆଫେକ୍ଟ କରିସାରିଲାଣି, ତେଣୁ ଭାରତକୁ ଆଫେକ୍ଟ କରିବାର ସମ୍ଭାବନା ରହିଛି ଯାହା ଜଣାପଡ଼ୁଛି ଗଣମାଧ୍ୟମ ତରଫରୁ ମଧ୍ୟ। ତେଣୁ ଆମେ ଚେଷ୍ଟା କରୁଛୁ ଆମର ବାଦାମବାଡ଼ି ପୋଲିସ ଏରିଆରେ ଯେଉଁ ଲୋକମାନେ ପର୍ଟିକୁଲାରଲି ବସ୍ ଷ୍ଟାଣ୍ଡ ମାନଙ୍କରେ ଯେଉଁମାନେ ଆସୁଛନ୍ତି ବାହାରୁ ଆସୁଛନ୍ତି ପ୍ରାୟତଃ ମାସ୍କ ପିନ୍ଧୁନାହାନ୍ତି, ଆମେ ସେମାନଙ୍କୁ ସଚେତନ କରିବା ସହିତ ଏନ୍ଫୋର୍ସ ମଧ୍ୟ କରିବୁ, ଲୋକଙ୍କୁ ଯାହା ବି ଫାଇନ୍ ଆମର ସିଷ୍ଟମ ରହିଛି ଫାଇନ୍ ମଧ୍ୟ ଆଦାୟ କରିବୁ। ଓମିକ୍ରନ୍କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହ କୋଭିଡ୍ ଗାଇଡ୍ଲାଇନ୍କୁ କଡ଼ାକଡ଼ି ପାଳନ କରିବା, ଟିକାକରଣ ଏବଂ ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କରୋନା ଠାରୁ ଦୂରରେ ରହିବା ପାଇଁ ଲୋକଙ୍କୁ ସଚେତନତା ସହ ସତର୍କ ରହିବାକୁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜ୍ କରନ୍ତୁ ଓ ସାମାଜିକ ଦୂରତା ପାଳନ କରନ୍ତୁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସମସ୍ତଙ୍କୁ ଆମେ ଅବଗତ କରାଉଛୁ ଏବଂ ଆପଣଙ୍କର ମାସ୍କ ମିଡ଼ିଆ ଜରିଆରେ ମଧ୍ୟ ଆମେ ଅନୁରୋଧ କରୁଛୁ ପବ୍ଲିକକୁ, କୋଭିଡ଼ର କଟକଣାକୁ ମାନନ୍ତୁ, ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜେସନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ଏବଂ କୌଣସି କଂଗ୍ରିଗେସନ୍କୁ ଆଭଏଡ୍ କରିବା, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଲୋକମାନଙ୍କୁ ସୂଚନା ଦେଉଛୁ। ରାଜ୍ୟରେ କୋଭିଡ୍ ସ୍ଥିତି ନିୟନ୍ତ୍ରଣରେ ରହିଥିବା ଯୋଗୁଁ କଟକଣା ହଟିଛି, କିନ୍ତୁ ଲୋକ ଯଦି ଏବେଠାରୁ ସଚେତନ ନ ରୁହନ୍ତି ତେବେ ସଂକ୍ରମଣ ବଢ଼ିବ ଏବଂ ପୁଣି ଲାଗୁ ହେବ କଟକଣା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।